ଦର୍ଶକ ବନ୍ଧୁ ବେଳେବେଳେ ଏମିତି ଘଟଣା ଆପଣଙ୍କ ସାମ୍ନାକୁ ଆସେ ବା ଶୁଣିବାକୁ ମିଳେ ଯାହାକୁ ଶୁଣିଲେ ଆପଣ କେବେ ନିଜର କାନକୁ ମଧ୍ୟ ବିଶ୍ୱାସ କରିବେନି ନିଜ ଉପରେ ମଧ୍ୟ ନିଜେ ସନ୍ଦେହ କରିବେ ଏମିତି ଗୋଟିଏ ଘଟଣା ବିଷୟରେ ଆମେ ଆଜି ବର୍ଣ୍ଣନା କରିବାକୁ ଯାଉଛୁ ମୃତ୍ୟୁର ଷୋହଳ ବର୍ଷ ପରେ ଉଦ୍ଧାର ହେଲା ଆର୍ମିର ଯବାନଙ୍କ ମୃତଦେହ ଆପଣମାନେ ଭାବୁଥିବେ ଏହା କେମିତି ସମ୍ଭବ ତେବେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ ପୁରା ଘଟଣା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସେଦିନ ଥିଲା ତେଇଶ ସେପ୍ଟେମ୍ବର ଦୁଇ ହଜାର ପାଞ୍ଚ ସିପାହୀ ଅମରୀଶ ତ୍ୟାଗୀ ନିଜର ସାଥୀମାନଙ୍କ ସହ ଫେରୁଥିଲେ ହିମାଳୟର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗରୁ ଷ୍ଟଙ୍ଗା ଲଗାଇବା ପରେ ତେବେ ଏହି ବରଫପୂର୍ଣ୍ଣ ପାହାଡ଼ରେ ଫେରୁଥିବା ସମୟରେ ଏକ ଦୁର୍ଘଟଣା ଘଟିଲା ଓ ଅମରୀଶଙ୍କ ସହ ଚାରିଜଣ ସାଥୀ ଖସିପଡ଼ିଲେ ଗୋଟିଏ ଖାଇ ମଧ୍ୟକୁ ତା ସହ ସେମାନେ ବରଫରେ ଦବିଗଲେ ତେବେ ସେନାର ଉଦ୍ଧାର କାର୍ଯ୍ୟରେ ତିନି ଜଣଙ୍କର ପାର୍ଥିବ ଶରୀରକୁ ଉଦ୍ଧାର କରାଯାଇଥିଲା ମାତ୍ର ଅମରୀଶଙ୍କ ମୃତଦେହ ମିଳିନଥିଲା তে এখন এক সংযোগ আপনার বা ভগবান কোণ চমৎকার আপনি পটনা ঘটবার ঠিক ষোলো বর্ষ পরে তেইশ সেপ্টেম্বর দুই হাজার মানে গত গোটে সপ্তাহ পূর্বে এক ফোন কল আসিলা গাজিয়াবাদে রাখতে অমরীজ পর এই খবর মিলবে মাত্র পরে হইচই সৃষ্টি হয়ে গলায় কিনা খবর কিছু এমিটি লা সেপটু আর্মি তরফর আসি কল ରେ କୁହାଯାଇଥିଲା କି ବରଫ ତରଳିବା ପରେ ଏବେ ଅମରେଶଙ୍କ ମୃତଦେହ ମିଳିଛି ସେହି ସମାନ ଜାଗାରୁ ଏହି ମୃତଦେହ ମିଳିଥିଲା ତେବେ ପରିବାରର ଲୋକ ଆଶା କରିଥିଲେ କି ଅମରେଶଙ୍କ ଖବର ତାଙ୍କୁ ଦିନେ ନା ଦିନେ ମିଳିବ ସେହି ଅପେକ୍ଷାରେ ତାଙ୍କର ବାପା ମାଆ ଆଖି ମଧ୍ୟ ବୁଝି ଦେଇଥିଲେ ସେମାନେ ଶେଷ ସମୟ ପର୍ଯ୍ୟନ୍ତ ଅମରେଶକୁ ହିଁ ଖୋଜୁଥିଲେ ତେବେ ତାଙ୍କର ଖବର ଏମିତି ଭାବରେ ମିଳିବ କେହି କେବେ ଆଶା କରିନଥିଲେ ଅମରେଶ ଉଣେଇଶହ ପଞ୍ଚାନବେରେ ସେନାରେ ଭର୍ତ୍ତି ହୋଇଥିଲେ କାର୍ଗିଲ ଯୁଦ୍ଧ ସମୟରେ ତାଙ୍କର ପୋଷ୍ଟିଂ କାର୍ଗିଲରେ ହିଁ ଥିଲା ତେବେ ଏଠାରେ ସୂଚନାଯୋଗ୍ୟ ଆପଣମାନଙ୍କ ଜାଣିବା ପାଇଁ ଆମେ ଏଠାରେ ଜଣାଇ ଦେଉଛୁ କି ହିମାଳୟ ପର୍ବତରେ ଯେହେତୁ ବହୁତ ବରଫ ପଡ଼େ ତେବେ ସେଠାରେ କୌଣସି ଜିନିଷ ପଡ଼ିରହିଲେ ମୃତଦେହ ଠାରୁ ଆରମ୍ଭ କରିକି କିଛି ବି ଜିନିଷ ଯଦି ପଡ଼ି ରହେ ତେବେ ତାହା ବର୍ଷ ବର୍ଷ ଧରି ସେମିତି ସତେଜ ରହିଥାଏ ତାର କୌଣସି ବି କ୍ଷତି ହୋଇନଥାଏ दीर्घ दीर्घो वर्ष पर सेना जवान मृतदेह समि अक्षत अवस्था पडिरहेको मृतदेह को मृतदेहको स्थित निज को सेना बासभवनको सब प्रकार सम्मान दिन अंतिम संस्कार गराइला आशा गरी भिडियो आप्चिन्त पसन्द आसि भिडियो पसन्द आउँदै भिडियो ओडिया सेलिब्रिटी कन्डियालब्रिटी को सब्सक्राइब गरिपरि छोटो बड अपडेट पास जब फेसबुक भिडियो देखुं तेज ओडिया सेलिब्रिटी फेसबुक पेज को लाइक और फलोक भूलतु ना